କୁମ୍ଭ ରାଶି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଦ ଡେଭିଲ୍ କାର୍ଡ଼, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଅର୍ଥ ପାଇଁକି ଆଜି କିଛି ଅନର୍ଥ ହେବାର ସମ୍ଭାବନା ଅଛି। ଆପଣ ତ ପରିଶ୍ରମ କରିବେ, ଆପଣ ଡିଜର୍ଭ, ଆପଣ ଭାବିବେ ଯେ ମୁଁ ଠିକ୍ କରିଛି, ଠିକ୍ ଅଛି, କିନ୍ତୁ ଆପଣଙ୍କ ଦୃଷ୍ଟିରୁ ଆପଣ ଠିକ୍ ଅଛନ୍ତି, କିନ୍ତୁ ଆପଣଙ୍କର ଫ୍ରଣ୍ଟ ଯିଏ ଅଛି ତାହା ଦୃଷ୍ଟିରୁ କିଛି ରଙ୍ଗ ଅଛି। ଯଦି ଆପଣଙ୍କର କନ୍ସାଇନ୍ କହୁଛି ମୁଁ ଠିକ୍ କରିଛି ତାହେଲେ ରୁହନ୍ତୁ, ନଚେତ୍ ଅନେଷ୍ଟରେ ଆନ୍ସର୍ ଦେଇଦିଅନ୍ତୁ, ଦେଖିବେ ଆହୁରି ଏକ ସୁନ୍ଦର କାମ ଆପଣଙ୍କୁ ମିଳିଯିବ। ବହୁତ ପରିଶ୍ରମ କରିବେ, ଆଜି ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଅଫିସ୍ ମ୍ୟାଟର୍କୁ ନେଇକି ଆଜି ଅବଶ୍ୟ ଚିନ୍ତାରେ ରହିବେ, କିନ୍ତୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଯଦି ଗାଡ଼ି ଭୂମି କିଛି କିଣାକିଣି କରିବାର ପ୍ଲାନିଂ ଅଛି, ଇଏ ବହୁତ ଏ ଦିଗରୁ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଘାସ ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।